ଗତ 19 ତାରିଖ ଦିନ ରାସ୍ତାକଡ଼ ଜଙ୍ଗଲରୁ ଉଦ୍ଧାର ହୋଇଥିଲା ଏକ ଅଚିହ୍ନା ଯୁବତୀଙ୍କର ମୃତଦେହ। ତେବେ ସେହି ଯୁବତୀଙ୍କର ଠିକଣା ମିଳିସାରିଛି। ଯୁବତୀ ଜଣକ କେନ୍ଦୁଝର ଜିଲ୍ଲା ତୁରମୁଙ୍ଗା ଥାନା ଅନ୍ତର୍ଗତ ବଡ଼ ଗମ୍ଭାରିଆ ଗ୍ରାମର ନିତ୍ୟାନନ୍ଦ ପାତ୍ରଙ୍କ ଝିଅ ପିଙ୍କି ପାତ୍ର। ବିବାହ କରିବାର ଜିଦ୍ ଧରିବାରୁ ଯୁବତୀକୁ ହତ୍ୟା କରିଥିଲା ବିବାହିତ ପ୍ରେମିକ। ଅପରିଚିତା ଯୁବତୀଙ୍କର ମୃତଦେହ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଖଣ୍ଡବଦ୍ଧ ଗ୍ରାମର ସରବାଳି ସାହି ନିକଟ ରାସ୍ତାକଡ଼ ଜଙ୍ଗଲରୁ ଉଦ୍ଧାର ହୋଇଥିଲା। ପ୍ରେମ ସମ୍ପର୍କକୁ ନେଇ ତାର ଜଣେ ବିବାହିତ ପ୍ରେମିକ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିବା ନେଇ ପୋଲିସ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଠାକୁରମୁଣ୍ଡା ଥାନା ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ପ୍ରେମିକକୁ ହତ୍ୟାକାଣ୍ଡର 5 ଦିନ ପରେ କେନ୍ଦୁଝରରୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ କମେଶ୍ୱରପୁର ଗାଁର ତପନ ମହାରଣା। ମିଳିଥିବା ସୂଚନା ଅନୁଯାୟୀ 19 ତାରିଖ ଦିନ ଖବର ପାଇ ଠାକୁରମୁଣ୍ଡା ଥାନା ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଥିଲା। ଉଦ୍ଧାର ହେବା ପରେ ଅଚିହ୍ନା ଯୁବତୀର ପରିଚୟ ପୋଲିସ ଖୋଜିଥିଲା ଏବଂ ଯୁବତୀଙ୍କର ପରିଚୟ ମିଳିଥିଲା। ତେବେ ଏ ନେଇ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୋଇ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଗତ 19 ତାରିଖ ଦିନ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଯେଉଁ ଖଣ୍ଡବନ୍ଧ ଗାଁ ଅଛି, ଯେଉଁଟା ଭୀମକୁଣ୍ଡ ଲାଇନ୍ରେ, ସେଠି ତାର ପାଖ ଜଙ୍ଗଲରୁ ଜଣେ 22 କି 23 ବର୍ଷ ପାଖାପାଖି ବୟସର ଯୁବତୀ ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା ଏବଂ ଆମେ ପ୍ରାଥମିକ ତଦନ୍ତରୁ ସାଇଣ୍ଟିଫିକ୍ ଟିମ୍ ଏବଂ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲୁ ଯେ ଏହା ଗୋଟେ ହତ୍ୟାଜନିତ ଅପରାଧ। ତେଣୁ ସେ ସମ୍ବନ୍ଧରେ ଆମେ ଆମର ଯେଉଁ ଅଥରିଟି ଏସ୍ପି ସାହୁଙ୍କୁ ଜଣାଇଥିଲୁ। ଏସ୍ପି ସାହୁଙ୍କର ଡାଇରେକ୍ଟ ତାଙ୍କର ସୁପରଭିଜନରେ ଆମେ ଇନଭେଷ୍ଟିଗେସନକୁ ପ୍ରୋସିଡ୍ କରିଥିଲୁ ଏବଂ ପ୍ରଥମେ ଆମେ ଚାହିଁଥିଲୁ ଯେ ଯୁବତୀର ଆଇଡେଣ୍ଟିଫିକେସନ, ତାଙ୍କର ପରିଚୟ କେମିତି ମିଳିବ। ତେଣୁ ଆମେ ସେଥିପାଇଁ ତାଙ୍କର ଯେଉଁ ଫଟୋ ସବୁ ସାର୍କୁଲେଟ୍ କରିଥିଲୁ ନିୟରେଷ୍ଟ ଡିଷ୍ଟ୍ରିକ୍ଟ କେଉଁଝର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କିନ୍ତୁ ଆମେ ତାପରେ ଜାଣିବା ପାଇଁ ପାଇଲୁ ସବସିକୁଏଣ୍ଟଲି ଯେ ଇଏ ଯୁବତୀ ଜଣକ ତୁରମୁଙ୍ଗା ଥାନା ଅନ୍ତର୍ଗତ ବଡ଼ଗମ୍ଭାରିଆ ଗାଁର, ଏବଂ ଯାଇକି ଆମେ ତଦନ୍ତରେ ଜାଣିବା ପାଇଁ ପାଇଲୁ ଯେ ତାକୁ ଜଣେ ପାଟନାର ପାଟଣା ଥାନା ଅନ୍ତର୍ଗତ ଗୋଟେ ଜଣେ କୁଲୁ ମହାରଣା ବୋଲି ସେ ତାଙ୍କୁ ଭଲ ପାଉଥିଲେ ଏବଂ କୁଲୁ ମହାରଣା ଯିଏକି ବିବାହିତ ପୁରୁଷ ଥିଲେ, ତେଣୁ ସେ ତାଙ୍କୁ ତାଙ୍କର ଭଲ ପାଇବା ଯେତେବେଳେ ନିବିଡ଼ ହେଲା ଏବଂ ସେ ଝିଅ ଜିଦ୍ କଲେ ମ୍ୟାରେଜ୍ କରିବା ପାଇଁ, ସେ ତାକୁ ରାଜି ହେଲା ନାହିଁ ସେଥିରେ। ତେଣୁ ସେ ତାଙ୍କୁ ଘରୁ ପଳାଇବା ବାହାନା ତାକୁ ଡାକି ନେଇ 18 ତାରିଖ ଦିନ ରାତିରେ ତ ସେଇ ଖଣ୍ଡବନ୍ଧ ଗାଁ ଜଙ୍ଗଲରେ ସେଠି ତାଙ୍କୁ ବେକ ଚିପି ତାଙ୍କର ଯେଉଁ ସ୍କଲରେ ବେକ ଚିପିକି ତାକୁ ମାରିଦେଇଥିଲେ। ଆଉ ବର୍ତ୍ତମାନ ଅଭିଯୁକ୍ତ ଯେଉଁ କୁଲୁ ମହାରଣା ଆଲିଆସ ତପନ ସେ ଗିରଫ ହୋଇଛନ୍ତି ଏବଂ ଆଜି କୋର୍ଟ ଫରୱାର୍ଡ଼ ହେବ।